ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ନେଇ ଆସିଛି, କେମିତି ଆପଣ ୱାର୍କ ଫର୍ ହୋମ୍ ଜବ୍ ପାଇଁ ଆପ୍ଲାଏ କରିବେ ନିଜେ ମୋବାଇଲରେ ବସିକି। ତ ସେଥିପାଇଁ ଏ ଭିଡ଼ିଓଟି କୌଣସି ଆଡ଼ଭର୍ଟାଇଜମେଣ୍ଟ ଧାରଣାରେ ମୁଁ ଏ ଭିଡ଼ିଓଟି ବନାଇ ନାହିଁ, ଜଷ୍ଟ ଆପଣମାନଙ୍କର ହେଲ୍ପ ଓ ସାହାଯ୍ୟ କରିବା ଆଶାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିବେ। ତ ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର କରିକି ଆପଣଙ୍କୁ ଜଣେଇବି ୱାନ୍ ବାଇ ୱାନ୍ ଷ୍ଟେପ୍ କେମିତି ଏଇ ଜବ୍ଟିକୁ ଆପ୍ଲାଏ କରାଯିବ ଆଉ କ'ଣ ସବୁ ଡକୁମେଣ୍ଟ ଆପଣ ଫଲୋଅପ୍ କରିବେ, କ'ଣ କ'ଣ ତା'ର ସିନାରିଓ ଅଛି, କ'ଣ କ'ଣ ଫ୍ୟାସିଲିଟି ଅଛି, କେଉଁ ପ୍ରକାର ଆପଣ ଫ୍ୟାସିଲିଟି ପାଇପାରିବେ, କେମିତି କାମ କରିବେ। ତ ଫାର୍ଷ୍ଟ ଆପଣ ଗୁଗୁଲ୍ କ୍ରମ୍ ଓପନ୍ କରିବେ। ଗୁଗୁଲ୍ କ୍ରମ୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଜିଓ। ଲେଖିବେ ଭଲ ଭାବରେ, ସ୍ପେଲିଂ ମିଷ୍ଟେକ୍ କରିବେନି, କାହିଁକିନା ସ୍ପେଲିଂ ମିଷ୍ଟେକ୍ କଲେ ଅଲଗା ୱେବସାଇଟ୍ ଅନ୍ ହେଲେ ସେଥିରେ ଆପଣ ଖୋଜିକି ପାଇପାରିବେନି। ତ ଲେଖିବେ ଜିଓ କଷ୍ଟମର୍ ସପୋର୍ଟ ଆସୋସିଏଟେଡ୍। ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଅପସନ୍ଟିଏ ଆସିବ, ଯେଉଁଟାକି ଫାଷ୍ଟ ଅପସନ୍ ଆପଣଙ୍କୁ ଲେଖା ହେଇଥିବ, ମୁଁ ମାର୍କ କରିଦେଉଛି ଯାହାଫଳରେ ଆପଣ ବୁଝିପାରିବେ, "Join the Jio Customer Associate Program"। ତାପରେ ସେ ଲେଖିଛି ଯେ "empower your career"। Okay, so ଆପଣ କଷ୍ଟମର ମାନେ କଷ୍ଟମର ଆସୋସିଏଟ୍ ଭାବରେ ଜଏନ୍ ହୁଅନ୍ତୁ, ପ୍ରୋଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣଙ୍କର କ୍ୟାରିୟରକୁ ଗ୍ରୋଥ୍ କରନ୍ତୁ ଆଉ କେମିତି ଆପଣ ଘରେ ବସିକି କିଛି ଟଙ୍କା ବି ଇନକମ୍ କରନ୍ତୁ, ସେଥିପାଇଁ ସିଏ ଗୋଟେ ତାଙ୍କ ୱେବସାଇଟ୍ରେ ବାହାରିଛି। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ତା'ର ରେସ୍ପନ୍ସିବିଲିଟି, ତା'ର ଡିଟେଲ୍ସ ସେ ଅପଡ଼େଟ୍ ଦେଇଛନ୍ତି ଯେ କ'ଣ କ'ଣ ଆକ୍ଚୁଆଲି ଫେସିଲିଟି ତାଙ୍କ ତରଫରୁ ଅଛି। ଦେଖନ୍ତୁ, ଏଇଟା ଫାଷ୍ଟ ଅପସନ୍ ଦେଇଛି କ'ଣ ନା ଏନ୍ଜୟ ଫ୍ଲେକ୍ସିବୁଲ୍ ୱାର୍କିଂ ହାୱାର୍ସ। ମାନେ କ'ଣ ଯେ ଏଥିରେ କେହି କାହାରି ମାଲିକ ନୁହନ୍ତି, ବୁଝିପାରିଲେ ନା? ତୁମେ ଟ୍ରେନିଂ କମ୍ପ୍ଲିଟ୍ କରିବ। ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପ୍ଲାଏ କରିବେ। କଲା ପରେ ଆପଣ ସିଲେକ୍ସନ୍, ସପୋଜ୍ ଆପଣ ସିଲେକ୍ସନ୍ ହେଇଗଲେ, ସିଲେକ୍ସନ୍ ହେଲା ପରେ ସେମାନେ ଟ୍ରେନିଂ ଦେବେ, କେମିତି କ'ଣ ଟ୍ରେନିଂ ନିଆଯିବ, ସବୁକିଛି ଡିଟେଲ୍ସ ଦେବେ, କେମିତି କ'ଣ ସବୁକିଛି ଗାଇଡ଼ କରିବେ। ଆପଣ ସେଥିପାଇଁ ଟେନସନ୍ ନେବେନି, ଡରିବେନି। ଫାଷ୍ଟ ନୂଆ ହେଇଥିବେ ଆପଣ, ଡରିବେନି ଯେ କେମିତି କ'ଣ କାମ କରିବି, କଥା ହେଇପାରିବି କି ନାହିଁ। କିଛି ଆପଣ ଡରିବେନି, ଆରାମସେ କାମ କରିବେ, ବହୁତ କିଛି ଭଲ ଭାବରେ କାମ କରିପାରିବେ, କିଛି ବି ଅସୁବିଧା ହେବନି। ଓକେ, ତ ଏଇଟା ଥିଲା ତା'ର ଫ୍ଲେକ୍ସିବୁଲ୍, ମାନେ ଆପଣ ଯେତେବେଳେ ପାରିବେ ଲଗ୍ଇନ୍ କରିକି ଆପଣ ଜବ୍ଟିକୁ କରିପାରିବେ, କାମଟିକୁ କରିପାରିବେ। ସେକେଣ୍ଡ ପଏଣ୍ଟ ସେ କ'ଣ ଲେଖିଛି ଯେ, ସେକେଣ୍ଡ ପଏଣ୍ଟ ସେ ଲେଖିଛି ଯେ earn up to 15,000 per month। ମାନେ କ'ଣ? ପ୍ରତ୍ୟେକ ମାସ ଆପଣ ମିନିମମ୍ 15,000 ଟଙ୍କା ଇନକମ୍ କରିପାରିବେ। 15,000 ମାନେ କ'ଣ? ହୁଏତ ତୁମେ 2 ଘଣ୍ଟା କର, ଘଣ୍ଟାଏ କର, 3 ଘଣ୍ଟା, ସେ ଆୱାର ହିସାବରେ ସେ କାଉଣ୍ଟ କରିକି ଆପଣଙ୍କୁ ପଇସା ଦେବ ଯେ ଏତିକି ଗୋଟେ ଘଣ୍ଟାରେ ଏତିକି ଦେବ, 2 ଘଣ୍ଟାରେ ଏତିକି ଦେବ, 3 ଘଣ୍ଟାରେ ଏତିକି ଦେବ। ସେ ସବୁକିଛି ମେନସନ୍ କରିଦେବ ଯେ ଏତିକି ଟଙ୍କା ଆମେ ଏତିକି ଦେବୁ। ଆଫ୍ଟର ଟ୍ରେନିଂ ସେ ସବୁକିଛି ଡିଟେଲ୍ସ ଦେବ। ଇଭେନ୍ ମୁଁ ଏବେ ବି ଆପଣମାନଙ୍କୁ ଜଣେଇଦେବି ଯେ ଆକ୍ଚୁଆଲି କେତେ ଟଙ୍କା, କେତେ ଘଣ୍ଟାରେ କେତେ ଟଙ୍କା ଦେଉଛି। ଓକେ, ମୁଁ ଆପଣଙ୍କୁ ବୁଝେଇଦେବି କେତେ ଘଣ୍ଟା, କେତେ କେତେ ଘଣ୍ଟା କାମ କଲେ କେତେ ଟଙ୍କା ଦେଉଛି। ତ ଏବେ ହେବ ଥାର୍ଡ଼। ଥାର୍ଡ଼ ଅପସନ୍ ସେ କ'ଣ ବୁଝେଇଛି? ଥାର୍ଡ଼ ଅପସନ୍ ସେ ବୁଝେଇଛି ଯେ କେତେଟା ସିଟିରେ ଅଛି, ମାନେ କେତେଟା ସିଟିରେ ଅଛି। Actually available in 7,700 plus cities। ମାନେ କ'ଣ ସେ କହୁଛି ଯେ କେତେଟା ସିଟିରେ ସିଏ ଅଛି, ମାନେ ତାଙ୍କର ସବୁ ଏଇ ଜବ୍ଟା ଯେ ବାହାରିଛି, କେତେଟା ସିଟିରେ ଆଭେଲେବୁଲ୍ ଅଛି। ଓକେ, ତ ତାପରେ ସେ ଦେଇଛି କ'ଣ ଯେ ଏଥିରେ ଓମେନ୍ସ, ସପୋଜ୍ ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ, ଝିଅ ପିଲାମାନେ ଭାବୁଥିବେ ଯେ ଓମେନ୍ସ ମାନେ ଭାବୁଥିଲେ, ଏଥିରେ ଓମେନ୍ସ କାମ କରିପାରିବେ କି? ୟେସ୍, କରିପାରିବେ। ଥାଉଜେଣ୍ଡସ୍ ଅଫ୍ ଓମେନ୍ ଆସୋସିଏଟ୍ସ ମାନେ କ'ଣ? Thousand of women associates already କାମ କରୁଛନ୍ତି ଏଥିରେ, ଯେଉଁଟାକି ସେ ମେନସନ୍ କରିଛି, କ୍ଲିଅରଲି ମେନସନ୍ କରିଛି ଯେ ଓମେନ୍ ଆସୋସିଏଟେଡ୍ସ କାମ କରୁଛନ୍ତି। ଦେଖନ୍ତୁ, ଝିଅ ପିଲା ବାହାରକୁ ଯିବାର ନାହିଁ, ଘରେ ବସିବେ, ସ୍ମାର୍ଟଫୋନ୍ଟେ ରହିବ, ସେଥିରେ ବସିକି ଆରାମସେ କାମ କରିବେ। ତ ସେଥିପାଇଁ ଏଥିରେ ଆପଣମାନେ କାମ କରିପାରିବେ, ଝିଅ ପିଲା ବି କାମ କରିପାରିବେ ଏଥିରେ। ତ ହଁ, ଲାଷ୍ଟ ଅପସନ୍ ସେ କ'ଣ ଦେଇଛି, ଯେଉଁଟାକି ମୁଁ ମାର୍କ କରୁଛି ଆପଣ ଭଲ ଭାବରେ ବୁଝିବା ପାଇଁ। ଲାଷ୍ଟ ଅପସନ୍ ସେ ଦେଇଛି "Be your own boss"। ମାନେ ଏଠି ତୁମର କେହି ମ୍ୟାନେଜର୍ ନାହାନ୍ତି, କେହି ବସ୍ ନାହାନ୍ତି, ଆପଣଙ୍କୁ କେହି ଗାଇଡ଼ କରିବେନି। ଆଫ୍ଟର ଟ୍ରେନିଂ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଲା ପରେ ଆପଣ କାମ କରିବେ, ଘରେ ବସି କାମ କରିବେ, ଆପଣଙ୍କୁ କେହି କହିବେନି। ତ ଆପଣଙ୍କ ନିଜ କାମ ଆପଣ ନିଜେ ହିଁ କରିବେ। ତ "Be your own boss", okay। ତ ଯେଉଁଟାକି ଆପଣଙ୍କ କାମ ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ିବ। ତାପରେ ସ୍କ୍ରଲ୍ ଡାଉନ୍ କରିବା ପରେ ସେ ଲେଖିଛି "What is Jio Customer Associated?" Okay, ତ ଏଇଟାକୁ ମୁଁ ଭଲ ଭାବରେ ବୁଝେଇ ଦେଉଛି ଯେ ଆକ୍ଚୁଆଲି ଏଥିରେ କାମ କ'ଣ, ତୁମେ କାମଟା କ'ଣ କରିବ। ସେ ଦେଇଛି ଯେ Jio Customer Associated Program empower women with a flexible work for home। Work for home ମାନେ କ'ଣ? ଏଥିରେ ଓମେନ୍ ମାନେ ଜବ୍ କରିବେ। ୱାର୍କ ଫର୍ ହୋମ୍ କାମ କରିବେ, ଘରେ ବସିକି କାମ କରିବେ, ଫ୍ଲେକ୍ସିବୁଲ୍ ଟାଇମ୍ରେ କାମ କରିବେ, ପାର୍ଟ ଟାଇମ୍ ଭାବରେ କାମ କରିବେ, ୱିଥ୍ ଜଷ୍ଟ ଏ ସ୍ମାର୍ଟଫୋନ୍। ମାନେ କ'ଣ? କେବଳ ତୁମର ଗୋଟାଏ ସ୍ମାର୍ଟଫୋନ୍ ଦରକାର, ଯେଉଁଟାକି ଆପଣ ମୋବାଇଲ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ସେଇ ଫୋନ୍ରେ ହେଇଯିବ। ତାପରେ ସେ କ'ଣ ଲେଖିଛି? ଏ କ୍ୱାଇଟ୍ ସ୍ପେସ୍, ମାନେ ଗୋଟେ ସାଇଲେଣ୍ଟ ଏରିଆ ଦରକାର ହେବ, କାହିଁକିନା ଆପଣମାନେ ଆସୋସିଏଟେଡ଼, ମାନେ ଆପଣ କଷ୍ଟମର ସହିତ କଥା ହେବେ, ତ ଗୋଟେ କ୍ୱାଇଟ୍ ଏରିଆ ଦରକାର, ମାନେ ଗୋଟେ ନିରବତା ଜାଗାରେ, ଗୋଟେ ରୁମ୍ରେ ବସିକି ଆପଣ ଘଣ୍ଟାଏ ହଉ 2 ଘଣ୍ଟା ହଉ କାମ କରିବେ। ଏଣ୍ଡ ତାପରେ ସେ କ'ଣ ଲେଖିଛି? ଏଣ୍ଡ ୱିଲିଂନେସ୍ ଟୁ ଲର୍ନ। ମାନେ କ'ଣ? ସେଟାକୁ ଭଲ ଭାବରେ ଲର୍ନ କରିବା ପାଇଁ ପଡ଼ିବ, ଆପଣ ବୁଝେଇବା ପାଇଁ ପଡ଼ିବ। ତ ସେଥିପାଇଁ ଗୋଟେ ସାଇଲେଣ୍ଟ ଏରିଆ ତାକୁ ଦରକାର ଅଛି। ତ ଆପଣଙ୍କୁ you can start your journey. Jio providers, okay, and comprehensive training and essential tools to help you connect with customers. ସିଏ କିଛି ଟୁଲ୍ସ ଆପଣଙ୍କୁ ଦେବେ, ଟୁଲ୍ସ। ହଁ, ଏଇଠି ଆପଣଙ୍କର ଗୋଟେ କନଫ୍ୟୁଜ୍ ହୁଏ, ଟୁଲ୍ସ କ'ଣ? ଟୁଲ୍ସ ମାନେ କ'ଣ? ଆପଣ ତୁମେ କ'ଣ ବସିବ ସେଥିରେ? ନାଇଁ ନାଇଁ ନାଇଁ, ସେମିତି ନୁହଁ। ଟୁଲ୍ସ ମାନେ କ'ଣ? ଗୋଟେ ଟେକ୍ନିକାଲି, ଯେଉଁଟାକି ଟେକ୍ନିକାଲି ମାନେ କ'ଣ, ଯେଉଁଟାକି ଆପଣମାନେ ଧରନ୍ତୁ ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ ଗୋଟେ ଟୁଲ୍ସ। ସେଇ ଟୁଲ୍ସରେ ଆପଣ ଆପଣଙ୍କର ୟୁଜର୍ I D, password ଦେଲା ପରେ ସେ ଟୁଲ୍ସଟା ଓପନ୍ ହେଉଛି, ଯାହାଫଳରେ ଆପଣ ସେଇଟାକୁ ଲଗ୍ଇନ୍ କରୁଛନ୍ତି। ସେଇଭଳିଆ ସେମାନେ ଗୋଟେ ଆପ୍ଲିକେସନ୍ ଦେବେ, ଯେଉଁଥିରେ ଆପଣ ସେଇ ଆପ୍ଲିକେସନ୍ ମାଧ୍ୟମରେ କଷ୍ଟମର ସହିତ ଆପଣ କଥା ହେବେ। ତ ସେଇ ଗୋଟେ ଟୁଲ୍ସଟେ ବି ଦେବେ, ଓକେ। ସେଇ ଟୁଲ୍ସରେ ଆପଣ କ'ଣ କରିବେ? କନେକ୍ଟ କରିକି ପ୍ରତ୍ୟେକ ଦିନ ଲଗ୍ଇନ୍ କରିବେ। ଆପଣଙ୍କ ପାସୱାର୍ଡ଼, ଇମେଲ୍ I D, ଯାହା ବି ତାଙ୍କର ସିଷ୍ଟମେଟିକ୍ ଥିବ, ସେମାନେ ଦେବେ। ୟୁଜର୍ I D, login କରିବେ, ଷ୍ଟାର୍ଟ କରିବେ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେବେଠାରୁ ଆପଣଙ୍କର ୱାର୍କିଂ ଆୱାର ଷ୍ଟାର୍ଟ ହେଇଯିବ। ସେ ତାଙ୍କର ଯେଉଁଟାକି ତାଙ୍କ ହିସାବରେ ସେମାନେ ଲେଖିଛନ୍ତି। ଆଣ୍ଡ ହଁ, keep them the connected means connected ହେଇକି ରହିବା ପାଇଁ ପଡ଼ିବ। Thousands of Jio customers and associates are over ମାନେ 15,000, ମାନେ ବହୁତ କିଛି, ବହୁତ କଷ୍ଟମର, ମାନେ ଥାଉଜେଣ୍ଡରୁ ଏବଭ୍ କଷ୍ଟମର ପିଲାମାନେ କାମ କରୁଛନ୍ତି, ତାଙ୍କ ସହିତ କନେକ୍ଟ ହେଉଛନ୍ତି, ଜବ୍ କରୁଛନ୍ତି, 15,000 ପାର୍ ମନ୍ଥ ୟୁଜ୍ କରୁଛନ୍ତି। ସିଏ ପୁଣି କ'ଣ? 6ରୁ 7 ଘଣ୍ଟା କାମ କରିକି, 6ରୁ 7 ଘଣ୍ଟା କାମ କରୁଛନ୍ତି ମନ୍ଥଲି ସେମାନେ, ପାର୍ ଡେ ନୁହଁ ଯେ ମାସରେ ଛଅରୁ, ମାନେ ଭାବିବେନି ଏଇଟା ଯେ ପ୍ରତ୍ୟେକ ମାସରେ 6ରୁ 7 ଘଣ୍ଟା କାମ କରୁଛନ୍ତି। ନାଇଁ ନାଇଁ, ପାର୍ ଡେ ଯଦି ସେମାନେ 6ରୁ 7 ଘଣ୍ଟା କାମ କରୁଛନ୍ତି, ତାହେଲେ ସେମାନେ 15,000 ଟଙ୍କା ଇନକମ୍ କରିପାରୁଛନ୍ତି। ତ ଏଇଠି ମୁଁ କହିଥିଲି ଆଗରୁ, ଯେଉଁଟାକି ଆପଣମାନେ କେତେ ଘଣ୍ଟାରେ କେତେ ଟଙ୍କା ଇନକମ୍ କରିବେ। ତ ଏଇଟା ହେଲା ଦେଇଛି କେତେ ଟାଇମ୍ ଆପଣ, ମାନେ ଏଇଟା ହେଲା ଆର୍ନିଂ କାଲକୁଲେଟର୍। ତ ଆପଣ କେତେ ଘଣ୍ଟା କାମ କଲେ କେତେ ଟଙ୍କା ପାଇବେ, ଯେଉଁଟାକି ମୁଁ ଆପଣମାନଙ୍କୁ ମେନସନ୍ କରିଦେଉଛି ଏଇ ଜିନିଷଟା। ତ ମୁଁ ଏଇଠି ଆପଣଙ୍କୁ କାଲକୁଲେଟ୍ କରିକି ଆପଣଙ୍କୁ ଶୋ କରିଦେବି। ତ ଫାଷ୍ଟ ସେ ଦେଇଛି କ'ଣ ନା 2 ଘଣ୍ଟା। ଦେଖନ୍ତୁ, 2 ଘଣ୍ଟା ଆପଣ କେମିତି ଜାଣିବେ ଯେ 2 ଘଣ୍ଟା ପରେ କେତେ ଟଙ୍କା ଦେବ? ଏଇଟା ହେଲା 2 ଘଣ୍ଟା। ଏଇ 2 ଘଣ୍ଟା କାମ କଲେ ଆପଣଙ୍କୁ କେତେ ଟଙ୍କା ମିଳିବ? ଆପଣଙ୍କୁ ମିଳିବ କେତେ ଟଙ୍କା? 7,000 ଟଙ୍କା, ଯଦି 2 ଘଣ୍ଟା କାମ କରୁଛନ୍ତି। ଯଦି ସପୋଜ୍ ଆପଣଙ୍କ ଟିକେ ଅଧିକ ଟାଇମ୍ ଅଛି, ଆପଣ 5 ଘଣ୍ଟା କାମ କରିଦେଲେ, ଯଦି 5 ଘଣ୍ଟା ଆପଣ କାମ କରି ଦେଉଛନ୍ତି, ଯଦି 5 ଘଣ୍ଟା ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳୁଛି? 17,500। ଘରେ ବସିକି ଯଦି ଆପଣ 5 ଘଣ୍ଟା କାମ କରୁଛନ୍ତି, ଦିନରେ 5 ଘଣ୍ଟା ଆପଣ ଫାଙ୍କା ଟାଇମ୍ କାଢ଼ିକି ଯଦି କାମ କରିଦେଉଛନ୍ତି, ତାହେଲେ ଆପଣଙ୍କର ନିଜର ହାତ ଖର୍ଚ୍ଚ ଆରାମସେ ଉଠିଯାଉଛି ଏଥିରେ, କି ଆପଣ ଆରାମସେ କିଛି ଘରେ ବସିକି କରିପାରିବେ। ତ ଏଥିରେ ଷ୍ଟାର୍ଟିଂ କରିବା ପାଇଁ ହେଲେ ଏଠି କିଛି ଷ୍ଟେପ୍ ଦେଇଛି, ଯେଉଁ ଷ୍ଟେପ୍ ଗୁଡ଼ାକୁ ଆପଣଙ୍କୁ ଫଲୋ ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍, ଫାର୍ଷ୍ଟ ଷ୍ଟେପ୍ରେ ସେ କ'ଣ ଦେଇଛି, ଯେଉଁଟାକି, ସରି, ୱାନ୍ ସେକେଣ୍ଡ। ହଁ, ଫାର୍ଷ୍ଟ ଷ୍ଟେପ୍ରେ ସେ କ'ଣ ଦେଇଛି? ସୋ ଫାର୍ଷ୍ଟ ଷ୍ଟେପ୍ରେ ସେ କ'ଣ ଦେଇଛି, ଯେଉଁଟାକି ସେ ଆପଣମାନଙ୍କୁ ବୁଝେଇବା ପାଇଁ ଦେଇଦେଇଛି। First step, starting your registration, ମାନେ ଷ୍ଟାର୍ଟ your registration. ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ରେ କ'ଣ କ'ଣ ଫିଲ୍ଅପ୍ କରିବେ, ମୁଁ ସେଇଟା ବି ଆପଣଙ୍କୁ ଜଣେଇଦେବି। ସେକେଣ୍ଡ ଷ୍ଟେପ୍ ସେ କ'ଣ ଦେଇଛି, ଯେଉଁଟାକି ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ ସେ ଦେଇଛି ଯେ ଆପଣ କ'ଣ କରିବେ ଆକ୍ଚୁଆଲି। ସେକେଣ୍ଡ ଷ୍ଟେପ୍ଟା ଆସିଲେ ମୁଁ ଜଣେଇଦେବି। ହଁ, ସେକେଣ୍ଡ ଷ୍ଟେପ୍ରେ ସେ କ'ଣ କହିଛି? ଟେକ୍ ଏ ଅନଲାଇନ୍ ଟେଷ୍ଟ। ଯେତେବେଳେ ଆପଣ ରେଜିଷ୍ଟର କରିବେ, ରେଜିଷ୍ଟର କଲା ପରେ ଆପଣଙ୍କୁ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁ ଟେଷ୍ଟଟିକି ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାଙ୍କର ଯେତିକି ଟାଇମ୍ ଥିବ, ସେଇ ଟାଇମ୍ ହିସାବରେ ଆପଣ କମ୍ପ୍ଲିଟ୍ କରିବେ। ତାଙ୍କର ଯେଉଁ ସିଷ୍ଟମ୍ ଥିବ ଯେ କି ଭିଡ଼ିଓ ଅନ୍ କରିବା ପାଇଁ ପଡ଼ିବ, କି ଆପଣ କିଛି ମଲ୍ଟିପୁଲ୍ କୋଶ୍ଚିନ୍ ଥିବ, କି କିଛି କୋଶ୍ଚିନ୍ ତାଙ୍କ ସିନିୟର ବେସିକ୍, ତାଙ୍କ ରିକ୍ୱାରମେଣ୍ଟ ହିସାବରେ କିଛି କୋଶ୍ଚିନ୍ ଥିବ, ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଆପଣ ଆନ୍ସର୍ ଦେବେ। ଥାର୍ଡ଼ ଷ୍ଟେପ୍ କ'ଣ ଯେ ଯଦି ଆପଣ ଟେଷ୍ଟଟିକୁ କ୍ୱାଲିଫାଇ କରିଗଲା, ସପୋଜ୍ ଆପଣ ଟେଷ୍ଟଟିକୁ ଆପଣ କ୍ୱାଲିଫାଇ କରିଗଲା, ତ ସେତେବେଳେ ଆପଣଙ୍କୁ କ'ଣ କରତେ ପଡ଼ିବ? ଯେଉଁଟାକି ଆପଣ ଗୋଟେ ଆପଣଙ୍କର ଡକୁମେଣ୍ଟ, ଏ ଡକୁମେଣ୍ଟ ଉପରେ ସିଏ ଆପଣଙ୍କୁ ଡିଟେଲ୍ସ ମାଗିବେ। ଯେଉଁ ଡକୁମେଣ୍ଟ ଯେ ଆପଣ ସପୋଜ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି କି 10th pass କରିଛନ୍ତି କି +2 ପାସ୍ କରିଛନ୍ତି, ଯେଉଁଟା ପାସ୍ କରିଛନ୍ତି, ତାଙ୍କର ଯଦି ସେଇ ରିକ୍ୱାରମେଣ୍ଟ ହିସାବରେ ତାଙ୍କର ଯେଉଁ ଡକୁମେଣ୍ଟ ଦରକାର ହେବ, ସେଇ ଡକୁମେଣ୍ଟ ସେମାନେ ମାଗିବେ। ତ ଡକୁମେଣ୍ଟ ସେମାନେ ଭେରିଫାଇ କରିବେ। ଡକୁମେଣ୍ଟ ଭେରିଫାଇ କଲା ପରେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ। ଟ୍ରେନିଂରେ କ'ଣ ହେବ ନା, ଆପଣଙ୍କୁ ଟ୍ରେନିଂ ଦେବେ, ବେସିକ୍ ଟ୍ରେନିଂ ସେକ୍ସନ୍ ଦେବେ। ଟ୍ରେନିଂ ସେକ୍ସନ୍ ଦେବା ପରେ and gain the deep understanding and learning material, ସେମାନେ କିଛି କେଟି ବଗେରା ଦେବେ ତୁମକୁ। ୱିଥ୍ କେଟି ମାନେ କ'ଣ? ଯେଉଁଟାକି ଆପଣଙ୍କର କିଛି ମେଟେରିଆଲ୍, ଯେଉଁଟାକି ଟ୍ରେନିଂ ମେଟେରିଆଲ୍ ଦେବେ, ସେଇଟାକୁ ଆପଣ ଫଲୋ କରିବେ। ସେ ଟ୍ରେନିଂ ମେଟେରିଆଲ୍କୁ ଆପଣ ପଢ଼ିବେ ଆଉ ତାଙ୍କର ସେ ଟ୍ରେନର୍ ତାଙ୍କୁ ଆପଣଙ୍କୁ ଶିଖେଇବେ କ'ଣ କ'ଣ କେମିତି କାମ କରିବେ, କେଉଁ ଟୁଲ୍ସରେ କାମ କରିବେ, କେମିତି କଷ୍ଟମର୍ ସହିତ କଥା ହେବେ, ତାଙ୍କ ପ୍ରୋବ୍ଲେମ୍ କେମିତି ସର୍ଟ ଆଉଟ୍ କରିବେ। ଏଇସବୁ ଟ୍ରେନିଂ ଆପଣଙ୍କୁ ମିଳିବ। ସେମାନେ ଆପଣ ବେସିକାଲି ସେମାନେ ପୁରା ଡିଟେଲ୍ସ ଆପଣଙ୍କୁ ଶିଖେଇକି ଛାଡ଼ିବେ ମାର୍କେଟକୁ। ମାନେ ବସିକି ଯେ ଆପଣ ଘର କାମ କରିବେ, ତ ସବୁ ଶିଖେଇବେ। ତାପରେ କ'ଣ ହେବ ଯେ ଗେଟ୍ ଷ୍ଟାର୍ଟ, ସେ କିଛି ଗେଟ୍ ସେଟ୍ ଆର୍ନ, ମାନେ ତାପରେ ଆପଣ କ'ଣ କରିବେ? ପଇସା ଇନକମ୍ କରିବାରେ ଲାଗିବେ। Start calling to lead, sorry, start calling the lead and maximize the conversations and boost your earn. ଆପଣ କଥା ହେବେ କଷ୍ଟମର୍ ସହିତ, ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ତ ତାପରେ ଆପଣଙ୍କର ସାଲେରୀ ଆସିବ। ତ ପ୍ରତ୍ୟେକ ମାସ ତାଙ୍କର ଯେତିକି ଯେଉଁ ଟାଇମ୍ରେ ସାଲେରୀ ଆସିବା କଥା, ସେମାନେ ସେଇ ସାଲେରୀଟା ଦେଇଦେବେ। ଓକେ, ତ ରେଜିଷ୍ଟ୍ରେସନ୍, ହଁ, ମୁଁ ଏବେ ରେଜିଷ୍ଟ୍ରେସନ୍ କେମିତି କରାଯିବ ମୁଁ ସେଇଟା ଜଣେଇଦେବି। ରେଜିଷ୍ଟ୍ରେସନ୍ ପରେ ଟେଷ୍ଟ ଆସିବ, କାହିଁକିନା ଯେତେବେଳେ ଟେଷ୍ଟଟା ଶୋ କରିପାରିବନି, ସେଥିପାଇଁ ଆପଣଙ୍କୁ ମୁଁ ଜଣେଇଦେବି ରେଜିଷ୍ଟ୍ରେସନ୍ କେମିତି କରାଯାଏ। ଯେଉଁଟାକି ନେମ୍ ନେମ୍ ଆପଣଙ୍କର ଏଜ୍ ପର୍ your Aadhaar card. ଆଧାର କାର୍ଡ଼ରେ ଯେଉଁ ନାଁଟା ଥିବ, କରେକ୍ଟ ନାଁ, କିମ୍ବା ସାର୍ଟିଫିକେଟ୍ର ଯେଉଁ ନାଁ ଥିବ, ସେଇ ନାଁଟା ଆପଣ ମେନସନ୍ କରିବେ। ମୋବାଇଲ୍ ନମ୍ବର, ଆପଣ ଯେଉଁଟାକି ପରମାନେଣ୍ଟଲି ୟୁଜ୍ କରୁଛନ୍ତି, ଯେଉଁ ମୋବାଇଲ୍ ନମ୍ବରଟି, ଯେଉଁଥିରେ ଆପଣ ସେମାନେ କଲ୍ ଧରିନିଅ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ସେଇ କଣ୍ଟାକ୍ଟ ନମ୍ବରରେ ଆପଣ ସେଇ ମୋବାଇଲ୍ ନମ୍ବରଟାକୁ ଆପଣ ମଧ୍ୟ ଏଡ଼୍ କରିବେ। ଥାର୍ଡ଼ ପଏଣ୍ଟ କ'ଣ? ଆପଣ date of birth. Date of birth, ଆପଣ କରେକ୍ଟ ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ। ଜେଣ୍ଡର, ଯଦି ଆପଣ ସ୍ତ୍ରୀ ମାନେ ପୁରୁଷ ପିଲା ହେଇଥିବେ, ପୁରୁଷ କରିବେ। ଯଦି ଆପଣ ସ୍ତ୍ରୀ ହେଇଥିବେ, ଓମେନ୍ ହେଇଥିବେ, ଓମେନ୍ କରିବେ। ମେଲ୍ ଫିମେଲ୍ ଆସିବ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ, ମୁଁ ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ମେଲ୍ ଫିମେଲ୍ ଯେଉଁଟାକି ଆପଣଙ୍କର ଶୋ କରିବ, ଆପଣ ଅପଡ଼େଟ୍ କରିବେ। ତାପରେ ଏଇଠି ମେନସନ୍ କରିଛି ଯେ ତମେ କ'ଣ, ମାନେ କ'ଣ, ଏଇଠି କନଫ୍ୟୁଜ୍ ହେବେନି। ଦେଇଛି କରେଣ୍ଟ ଅକୁପେସନ୍। ଅକୁପେସନ୍ ମିନ୍ସ ହେଉଛି ଯେଉଁଟାକି ଏବେ ତୁମେ କ'ଣ କରୁଛ। ତୁମେ ଏବେ ଷ୍ଟୁଡ଼େଣ୍ଟ ଅଛ ନା ହାଉସ୍ ୱାଇଫ୍ ଅଛ ନା ସାଲେରୀ ଅଛି ଏମ୍ପ୍ଲୟି ଅଛ ନା ସେଲ୍ଫ ଏମ୍ପ୍ଲୟ ଅଛ। ସେଲ୍ଫ ଏମ୍ପ୍ଲୟ ମାନେ କ'ଣ? କିଛି ଦୋକାନ ବାଡ଼ି ଆପଣ କରୁଛନ୍ତି, ନିଜର କିଛି ବିଜନେସ୍ ଅଛି, ସେଇଟାକୁ ସେଲ୍ଫ ଏମ୍ପ୍ଲୟ କୁହାଯାଏ। ସାଲେରୀ ମାନେ କ'ଣ? ଆପଣ କେଉଁଠି କାମ କରୁଛନ୍ତି, ସେଇଟାକୁ ସାଲେରୀ କୁହାଯାଏ। ଯଦି ହାଉସ୍ ୱାଇଫ୍ ମାନେ କ'ଣ? ଜଣେ ମ୍ୟାରେଜ୍ ପର୍ସନ୍, ସେ ଘରେ କେବଳ ବସୁଛନ୍ତି, ଫାଙ୍କା ଟାଇମ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ସେ ତାଙ୍କ ହାତରେ କିଛି ଜବ୍ ନାହିଁ, ସେଇଟା ହେଲା ହାଉସ୍ ୱାଇଫ୍। ଷ୍ଟୁଡ଼େଣ୍ଟ ମାନେ ଯେ ଆପଣ ସମସ୍ତେ ଜାଣିଛନ୍ତି ଯେ କିଏ ପାଠ ପଢ଼ୁଛି, ସେ ପାର୍ଟ ଟାଇମ୍ ହିସାବରେ କାମ କରିବ, ନିଜର କିଛି ଜ୍ଞାନ ବି କଷ୍ଟମର୍ ସହିତ କଥା ହେବ, କିଛି ପଇସା ଇନକମ୍ କରିବ, ସେଠି କରାଯିବ। ତାପରେ ଆପଣ ମେନସନ୍ କରିବେ ଆପଣଙ୍କର area register pincode. Pincode mention କଲା ପରେ ଆପଣଙ୍କର ଏଇଠି ଗୋଟେ କ୍ୟୁ ଆର୍ କୋଡ଼୍ ଆପଣଙ୍କର ଏଇଠି ଗୋଟେ ଦେଇଛି। ଦେଖନ୍ତୁ, ଗୋଟେ ପ୍ରିଣ୍ଟିଂ ହିସାବରେ ଦେଇଛି, ଏଇଟାକୁ ଦେଇଛି। ଦେଖନ୍ତୁ, ଏଇଥିରେ କ୍ଲିକ୍ କରିବେ। ଏଇଠି ଯାହା ଲେଖା ହେଇଛି, ଯେମିତି ଷ୍ଟାଇଲରେ ଲେଖା ହେଇଛି, କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍, ସେଇଟାକୁ ଆପଣ ଏଇଠି ଲେଖିବେ। ତ ଲେଖିବେ ମାନେ କ'ଣ? ଲେଖିଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଏମିତି ଲେଖିବେ ଯେ ଧରିନିଅ ଲେଖିବେ 6 pf 87 mention କରିକି ସବମିଟ୍ କରିଦେବେ। ସବମିଟ୍ କରିବା ପରେ ଆପଣଙ୍କ ଫର୍ମଟି ପଳେଇବ ତାଙ୍କର, ମାନେ ତାଙ୍କ ପାଖକୁ ଯିବ। ତାଙ୍କ ଧରି ନିଅନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ, ଆପଣଙ୍କର ଡିଟେଲ୍ ହିସାବରେ ଯଦି ସେମାନେ ଆପଣଙ୍କୁ ସିଲେକ୍ଟ କରିବେ, ତାଙ୍କ ତରଫରୁ ସେମାନେ କଣ୍ଟାକ୍ଟ କରିବେ। ଆପଣଙ୍କର କଣ୍ଟାକ୍ଟ କଲା ପରେ ଆପଣଙ୍କର କତିରୁ କିଛି ଡିଟେଲ୍ସ ନେବେ। ଡିଟେଲ୍ସ ନେଲା ପରେ ସେମାନେ ଆପଣଙ୍କୁ ଜଣେଇବେ। ସେମାନେ ଭେରିଫାଇ କରିବେ, ଯେଉଁ ପିନ୍କୋଡ଼୍ ଆପଣ ଅପଡ଼େଟ୍ କରିଥିବେ, ସେମାନେ ଭେରିଫାଇ କରିବେ। ତୁମ ଏରିଆରେ କିଛି କାମ, ମାନେ ତୁମ ଲୋକେସନ୍ ଅନୁସାରେ, ତୁମର ପିନ୍କୋଡ଼୍ ଅନୁସାରେ ସେଇ ଏରିଆ ଭିତରେ ଆପଣଙ୍କୁ କିଛି ମାନେ ଜବ୍ ଭେକେନ୍ସି ଅଛି କି ନାହିଁ। ଯେ ଆପଣମାନେ ଭାବିବେନି ଯେ ଆପଣ ଆପ୍ଲାଏ କରିଦେଲେ ମାନେ ଜବ୍ ହେଇଗଲା। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ମୁଁ ଖୋଲିକି ମାନେ କ୍ଲିଅର୍ କରିଦେଉଛି ଆପଣମାନଙ୍କୁ। ଯଦି ତାଙ୍କର ସେଇ ଏରିଆ ଭିତରେ ଆପଣଙ୍କ ପାଇଁ ଜବ୍ ଭେକେନ୍ସି ଥିବ, ଯଦି ଆପଣ ସିଲେକ୍ଟେଡ଼, ଆପଣ ଜେନ୍ୟୁନ୍ ପର୍ସନ୍, ଆପଣ ସିଲେକ୍ଟେଡ଼ ପର୍ସନ୍, ତାହେଲେ ଆପଣଙ୍କୁ କଲ୍ ଆସିବ। ଅଦରୱାଇଜ୍ ଆପଣ ଭାବିବେନି ଯେ ମୁଁ ତ ଆପଣଙ୍କ ଭିଡ଼ିଓ ଦେଖିକି, ମୋତେ କମେଣ୍ଟ କରିବେ, ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ଆପ୍ଲାଏ କରିଦେଲି, ବଟ୍ ମୋତେ କିଛି ଜବ୍ ଆସିଲାନି, ମୋତେ କିଛି ରିପ୍ଲାଏ ଆସିଲାନି। ବୁଝିଲେ ତ? ତ ରେଜିଷ୍ଟର କରିବେ ପ୍ରପର୍ ୱେରେ, ଯେଉଁଟାକି ଆପଣ ଆପ୍ଲାଏ କରିବେ। କରିସାରିଲା ପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ତାଙ୍କ ତରଫରୁ ଆପଣଙ୍କୁ କଣ୍ଟାକ୍ଟ କରିବେ ସେମାନେ। କଣ୍ଟାକ୍ଟ କଲା ପରେ ତାପରେ ଆପଣଙ୍କୁ ତାଙ୍କ ତରଫରୁ ନହେଲେ ବାଇ ହ୍ୱାଟ୍ସଅପ୍, ତାଙ୍କର ଯେଉଁ ସିଷ୍ଟମ୍ ଥିବ, ବାଇ ହ୍ୱାଟ୍ସଅପ୍ କି ମେଲ୍ ହିସାବରେ ସେମାନେ ଆପଣଙ୍କୁ ଲିଙ୍କଟେ ପଠାଇବେ। ତାପରେ ଲିଙ୍କ ପଠାଇଲା ପରେ, ଆପଣଙ୍କୁ ଲିଙ୍କ ପଠାଇଲେ ଆପଣ ସେକେଣ୍ଡ ଷ୍ଟେପ୍କୁ ଫଲୋ କରିବେ। ସେକେଣ୍ଡ ଷ୍ଟେପ୍ରେ କ'ଣ ଥିଲା ଆପଣଙ୍କର? ଟେଷ୍ଟ। ଟେଷ୍ଟଟାକୁ ଆପଣ ଭଲ ଭାବରେ ଦେବେ। ଟେଷ୍ଟ ଦେବା ଆଗରୁ ଆପଣ କଷ୍ଟମର୍ ସପୋର୍ଟ ବିଷୟରେ ଟିକେ ପଢ଼ାପଢ଼ି କରିନେବେ, ଜାଣିବେ ତା ବିଷୟରେ। ଜାଣିବା ପରେ ଆପଣ ଟେଷ୍ଟଟିକୁ ଦେବେ। ଯଦି ଆପଣମାନେ ଟେଷ୍ଟରେ କିଛି କନଫ୍ୟୁଜ୍ ହେଉଥିବେ, ଯେ ଆପଣମାନେ ଜାଣିପାରୁନଥିବେ ଯେ ଟେଷ୍ଟଟି ମୁଁ କ'ଣ ଦେବି, କ'ଣ ଆନ୍ସର୍ ଦେବି, କେମିତି ଦେବି, ତ ମୋତେ ପର୍ସନାଲି ଆପଣ ମେସେଞ୍ଜରରେ ମେସେଜ୍ କରିବେ। ଯେତେବେଳେ ଟେଷ୍ଟ ଲିଙ୍କଟା ପାଇବେ, ମୋତେ ପର୍ସନାଲି ମେସେଜ୍ କରିବେ। ମୁଁ ଆପଣଙ୍କୁ କହିଦେବି କେମିତି କ'ଣ ଟେଷ୍ଟ ଦିଆଯିବ। ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ବୁଝେଇଦେବି, କ'ଣ କେଉଁଠି କ'ଣ ମେନସନ୍ କରାଯିବ, ସବୁକିଛି। ଯେକୌଣସି ସପୋର୍ଟ ମୋ ଦ୍ୱାରା ହେଇପାରିବ, ମୁଁ ଆପଣଙ୍କୁ କରିବି। 100% ଗ୍ୟାରେଣ୍ଟି ଦେଉଛି, ଯେତିକି ସପୋର୍ଟ ମୋ ଦ୍ୱାରା ହେଇପାରିବ ମୁଁ କରିବି। ସେଥିପାଇଁ ଆପଣମାନେ ଟେନସନ୍ ନେବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। ଆଉ ଏମିତି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଅପରଚ୍ୟୁନିଟି ନେଇକି ଆସିବି, ଭଲ ଭଲ ଭିଡ଼ିଓ ନେଇକି ଆସିବି, ଯେଉଁ ଫଳରେ ଆପଣମାନଙ୍କୁ ବି ବହୁତ ବେନିଫିଟ୍ ହେବ। ଯେଉଁମାନେ କିଛି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ବହୁତ କିଛି ଆଣିକି ଦେବି। ଏମିତି ଘରେ ବସିକି କାମ କରିପାରିବେ। ତ ଏତିକିରେ ମୁଁ ଭିଡ଼ିଓଟି କ୍ଲୋଜ୍ କରୁଛି। Thank you so much.